ଆଜି ମତେ ମୋର ଗୋଟେ କ୍ଲୋଜ ସାଙ୍ଗଟେ ମତେ କଲ୍ କରିଥିଲା। ପଚାରିଲା ଭାଇ କେମିତି ଅଛୁ? ମୁଁ କହିଲି ଭାଇ ବହୁତ ଭଲ ଅଛି, ତୁ କେମିତି ଅଛୁ କହ। କହିଲା ଭାଇ କଲ୍ କରିଥିଲି, ଗୋଟେ ଡାଉଟ୍ ଥିଲା ପଚାରିବାର ଥିଲା। ମୁଁ କହିଲି ହଉ ଠିକ୍ ଅଛି ପଚାର କଣ ଅଛି। କହିଲା ମୋର ଟିକେ ଡାଉଟ୍ ଆସୁଛି ତ ଭାଉଜ ଉପରେ। ସେଠୁ ମୁଁ କହିଲି ଆରେ ତୁ ତ ବାହା ହେଇନୁ କଣ ଭାଉଜ କହୁଛୁ? କିଏ ଭାଉଜ ନା ନା ମାନେ ଭାଉଜ ନାହିଁ ତ ଭାଉଜ ହିସାବ ହବ କିନ୍ତୁ ମୋ ଗାର୍ଲଫ୍ରେଣ୍ଡ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି କହ। କହିଲା ଭାଇ ଆଉ ଟିକେ 11ଟା 12ଟା ବେଳେ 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 ଗୋଟେ ବେଳେ ବି ଟିକେ କଲ୍ ୱେଟିଂ ଆସୁଛି। ତ ତାକୁ ଯେତେବେଳେ ମୁଁ ପଚାରୁଛି କି କଣ ପାଇଁ କଲ୍ ୱେଟିଂ ଆସୁଛି, ସିଏ କହୁଛି କି ମୋର ବଡ଼ ଭାଇ କଲ୍ କରିଥିଲା। ଆଉ ବେଳେ ବେଳେ ଯେତେବେଳେ 9ଟା 8:30 ବେଳେ କଲ୍ ଆସୁଛି ୱେଟିଂ ଆସୁଛି, ସେତେବେଳେ ପଚାରିଲା ବେଳେ କି ବିରକ୍ତ ହେଇକି ପଚାରିଲା ପରେ ସେ କହୁଛି କି ବାପା କଲ୍ କରିଥିଲେ। ତ ମୁଁ କଣ କହିବି, କିଛି ବୁଝିପାରୁନି କଣ କହିବି, ମୁଁ ପୁରା କନଫ୍ୟୁଜ ଅଛି। ମୁଁ କହିଲି ଯଦି ସିଏ ଏଇ କଥା ଏମିତି ଯଦି କହୁଛି ତାହେଲେ ତୁ କହ ତତେ ସେ କଣ ଭାବୁଛି, ତତେ ତାର ଭାଇ ଭାବୁଛି ନା ତତେ ତାର ବାପା ଭାବୁଛି। ଯେତେବେଳେ ଆନ୍ସର ମିଳିଯିବ ମତେ ଫୋନ କରି କହିବୁ। କଣ କହୁଛନ୍ତି, ଠିକ କହିଲି ନା?